କୁଆଡ଼େ ଗଲାଣି ଏବେ ଆଇଲୁ ନା ତତେ 1000 ଥର ମନା କଲିଣି ସେ ଅଜାତି ଛୁଆଙ୍କ ସହିତ ମିଶିବୁନି ବୋଲି ସାହି ଲୋକ 12 ଲୋକ 12 କଥା କହୁଛନ୍ତି ତୁ ଅଜାତି ଛୁଇଁକି ଆସୁଛୁ ଘର ଅପବିତ୍ର ହେଉଛି ଆଉ ତା ସହିତ ମିଶିବୁନି ଆଉ ଯଦି ମିଶିଥିବୁ ତାହେଲେ ଦେଖିବୁ ତୋ ବାପାର ମଲା ମୁହଁ ଦେଖିବୁ। ସାଙ୍ଗ କୁଆଡ଼େ ଯାଉଛି ଶୁଣ ନାରେ ସାଙ୍ଗ ତମେ ତ ଅଛ ଜାତି ମୁଁ ତମ ସହିତ ମିଶିବି ନାହିଁ ଯଦି ତୋ ସହିତ ମିଶିବି ତାହେଲେ ମୋ ବାପା ମରିଯିବେ ବୋଲି କହିଛନ୍ତି। ହଉ ଠିକ୍ ଅଛି ତ ବାପା ଯଦି ମନା କରିଛି ମୋ ସାଙ୍ଗରେ ମିଶେ। ବେ ଆସି କ'ଣ ଶୋଇଛୁ କ'ଣ ହେଇଛି କି? ଦେହ ଭଲ ନାହିଁ ମେଡ଼ିକାଲ ଯାଇଥିଲି ଡକ୍ଟର କହିଲେ ତୋର ରକ୍ତ ସର୍ଟ ଆଉ ତୋର ପଜିଟିଭ ରକ୍ତ ଆଉ କେଉଁଠି ମିଳୁନି। ଏ ମୁଁ କ'ଣ କରିମି? ବାପା ଯେଉଁ କଥା ଗୋଟେ କହିବି ରାଗିବନି ତ? ହଉ କୁହ। ତୁମେ ଯେଉଁ ଏଇ ମନୁଆ କଥା କହୁଥିଲନି କି ଯେଉଁ ଅଛୁଆ ଜାତି ହଁ ତାର ଓ ପଜିଟିଭ ରକ୍ତ ତୁମେ ଯଦି ଯାଇକି ତା ସହିତ କଥା ହୁଅନ୍ତ ଭଲ ହୁଅନ୍ତା। ହଉ ରେ ବାପୁ ମୁଁ ତା ସହିତ ଯିବି କଥା ହେମି ତା ସହିତ। କଥା କ'ଣ କିରେ ପୁଅ ଆଉ ତୋ ଯେଉଁ ସାଙ୍ଗ ନୁହଁ ତା ଦେହଟା ଭାରି ସିରିୟସ୍ ଆଉ ସେ ଡକ୍ଟର ପାଖକୁ ଯାଇଥିଲା ଆଉ ଡକ୍ଟର କହିଲେ ଓ ପଜିଟିଭ ବ୍ଲଡ଼ କେଉଁଠୁ ମିଳୁନି ଆଉ ସେ ତୋ ନାଁ କହିଲା ତୁ ଯଦି ଟିକେ ବ୍ଲଡ଼ ଦିଅନ୍ତୁ ଆଉ ଭଗବାନ ତୋର ମଙ୍ଗଳ କରନ୍ତେ। ମଉସା ଆମର ତ ଛୋଟ ଜାତି ଆପଣଙ୍କ ପୁଅ ଯଦି ବ୍ଲଡ଼ ଦେବି ଆପଣଙ୍କ ଜାତି ମାରା ହେବନି?